ପର୍ବତର ପାଦ ଦେଶରେ ପଡିଥିବା ଅସଂଖ୍ୟ କୋଟି କୋଟି ଗୋଡ଼ି ଭିତରୁ ହୁଏତ ଗୋଟିଏ ଗୋଡ଼ି ମଧ୍ୟ କଳାକାର ହୋଇନଥାଏ।
ଆଜ୍ଞା ଶେଷ କହିବାକୁ ଗଲେ ଆପଣ ମାନେ ଯଦି ମହତ କୂଳର ସୂକ୍ଷ୍ମ ବାଲିଧାରା ହୁଅନ୍ତି, ଇଏ ସୂକ୍ଷ୍ମ ବାଲିଧାରାରେ ପଡି ମିଳେଇ ଦେଉଥିବା କ୍ଷୁଦ୍ର ଜଳକଣିକାଟିଏ ମୁଁ ଆଜ୍ଞା ଦୁଇ ଚାରି ପଦ ଗୀତ ବୋଲି ଆପଣମାନଙ୍କୁ ସନ୍ତୁଷ୍ଟ କରିବା ମନ ମଧ୍ୟରେ କଳ୍ପନା ଥାଏ। ଇଏ ହେଉଛି ଭଗବାନଙ୍କର ଦତ୍ତଧନ, ତେଣୁ ଏ ଭଗବାନଙ୍କର ଦତ୍ତଧନ ହିସାବରେ ଯାହା ଦୁଇ ଚାରି ପଦ ମିଳିଛି ଆପଣମାନଙ୍କ ଆଗରେ ପରିବେଷଣ କରିବି। ଆପଣମାନଙ୍କର କବି ସାହିତ୍ୟ ତରଙ୍ଗିନୀ କବି ଗଦାଧର ସିଂହ ସାମନ୍ତ ଜଣେ ଚାଚୁଲ୍ୟମାନେ ତାରକା କହିଲେ ଅଛନ୍ତି। ସହଜ ମଙ୍ଗଳ ମାଙ୍କର ନୂତନ ବର୍ଷର ପୂଜା ଅନୁଷ୍ଠାନ ଇଏ ନ୍ୟାୟ ଗଦାଧର ସିଂହ ସାମନ୍ତ କହିଲେ ବୋଲେ ଫଣ୍ଡି।
ତେଣୁ ସମୟ ତ ସ୍ୱଳ୍ପ,
ସେଠି ଆମର ସାରଙ୍କର ଘଣ୍ଟି ବାଜିଲାଣି। ତେଣୁ ଇଏ ମା ଜଗଦ୍ଧାତ୍ରୀ ଆଦିଶେଷ ସିଂହ ଆଇଲେ ମା ମଙ୍ଗଳା ଏ ପବିତ୍ର ପଥର ଖମ୍ବର ପବିତ୍ର ମଞ୍ଚ ପ୍ରତି ଦେବାହ କରି ସର୍ବସ୍ତ ସର୍ବମୂଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ସଂସ୍କାର ବିଧାନ କରନ୍ତୁ। ଦୂର ଦୂରତରନ୍ତୁ ଛୁଟି ଆସିଥିବା ବନ୍ଧୁ ଭଗବାନଙ୍କର କୁନା କୁନା ଛୋଟ ଛୋଟ ଭୈଭୀ ମାନଙ୍କର ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର ପ୍ରଥମ ପର୍ଯ୍ୟାୟରୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଭଣ୍ଡିଭୂତ ହୋଇଥିବା ମାନଙ୍କର ତତ୍ ସଙ୍ଗେ ସଙ୍ଗେ ସୁଧାମା ସୁଭାବ ସଭା ପରିଚାଳନା କରିଥିବା ଦିଲୀପ ବାବୁ ମହୋଦୟଙ୍କର ସର୍ବସ୍ତ ବିସ୍ତାର କରି ଜଗନ୍ନାଥ ଲକ୍ଷ୍ମୀ ଦଣ୍ଡର ଐତିହ୍ୟ ଏବଂ ପରମ୍ପରାଙ୍କୁ ବଞ୍ଚିବା ପାଇଁ ଗୋଟିଏ ପଦରେ ପଞ୍ଚ ଦେବତାଙ୍କର ବର୍ଣ୍ଣନା ପରବର୍ତ୍ତୀ ରହିବା ଦୟାରେ ଯାଉ।